बुलेटिन आरंभ करिबा वर्तमान समय एक बड़ खबर चिकित्सा अवहेलार कोरोना आक्रांत को मृत्यु अभियोग रे कोविड हॉस्पिटल घेरिले रोगी को संपर्क गजपति जिला गुम्बा ब्लॉक वृषभ पंचायत आलोमईडा ग्रामवासी पावलाखेमुंडी स्थित आर सीतापुर कोविड हॉस्पिटल घेराव करते प्राय तीन घंटार अधिक समय धरी ग्रामवासी हॉस्पिटल घेरी मृतदेह को न देखा जाए हॉस्पिटल सम्मुखर जीवे ना बोली जिद्रे ओढ़ी बस मृतकों संपर्क और ग्रामवासी घटनास्थल को जा बुझाशुझा जा जिला भारप्राप्त जरूरकालीन अधिकारी तथा पीएआईटीडीए सरोज कुमार बेहरा लोकों आक्रोश शिकार होती गजपति प्रतिनिधि जितेन्द्र बारिक के बाबद आलोचना आम सहित फोन लाइन में जोड़ जितेन्द्र कौन बास्तविक कारण कहीं रोगी मृत्यु है पर लोके कौन अभियोग आनी कहीं उत्तेजनामूलक परिस्थिति उपजी तेज जितेन्द्र जदि आप शुपे जानवाक चाहबू जे कहीं रोगी मृत्यु है कारण कौन बास्तविक मेडिकल कर्तृपक्ष कौन से दोष त्रुटि रही कि पर लोके कौन अभियोग आितेन्द्र निश्चित भाव निवेदिता जदि गोटे कथ गत 9 तारीख दिन से जो रोगी अच्छा संपर्क सहित कथबार्ता होते राति 9टा समय पर 10 तारीख दिन से मेसेज आसला जे रोगी मृत्युवरण करोड हस्पिटाल स्थित आर सीतापुर ठारे कि जो रोगी जो संपर्क मैंने आज घेराव करते जो घेराव करते जो कोविड आर सीतापुर कोविड हस्पिटाल ठारे से अभोग जे रोगी आम सुस्थ कथबार्ता हो तो केमी मृत्युवरण कला ये चिकित्सार अभाव अच्छी डाक्टर अभाव अच्छी से मृत्युवरण करोग कर जिद्रे अटक धरी बस दीर्घ तीन घंटा धरिकी बर्तमान भारप्राप्त जो इमरजेन्सी अफिसर अच्छा घटनास्थल में पहुंची बुझाशुझा कर तहसीलदार और पारागेम थानार किसी पुलिस कर्मचारी पहुंची लोकों को बुझाशुझा करवेदिता ओके जितेन्द्र पीआईटीटीए सरोज कुमार बेहरा मध्य लोकों सहित आलोचना करते पर लोकों सहित आपंती कहते पारला खेमुंडी पुलिस अधिकारी उपस्थित थे लोकों बुझाशुझा कले कौन वास्तविक आलोचना करागला कौन निष्कर्ष बाहर जो वास्तविक कारण कौन जी कहीं रोगी मृत्यु हो निवेदिता जहाँ से पीआईटीडीए सहित आम आलोचना कर पचारू जहाँ कोविड रे मृत्युवरण घटी से कोविड नियम अनुसार कोविड रेपरी किसी जो मैंने मृत्युवरण करती से दुई रु तीन जन को ही देखा अनुमति दिजिव कि जो डेडबडी की लोक मान अभोग अच्छे जे डेडबडी पूरा संपूर्ण पूरा पूरी पीपी किट को काढ़ से देखार अच्छी से जहाँ अभोग कर दुई रु तीन जन को से ग्रामवासी जो मैंने जेटी मेम्बर मुझे सूचना देवाई कहि दीर्घ तीन घंटार अधिक समय धरी जिला परिषद मेंबर जून वन रे अच्छा से मतलब कोविड हॉस्पिटल सामने में बसते सत्वे प्रशासन अधिकारी कि मेडिकल कर्तृपक्ष जावेदिता ओके बहुत बहुत धन्यवाद जितेन्द्र बारिक आम गजपति प्रतिनिधि आम सहित सदा सख आलोचना करते चित्र सामनाक आसूच गजपति जो कि भाव चिकित्सा अवहेल कोरोना आक्रांत मृत्यु होगी जो कोविड हस्पिटाल रही जोठार कि रोगी मृत्यु होगी रोगी संपर्क मेडिकाल आगे धारणा देते गजपति जिला गुमा ब्लक वृषभ पंचायत आलमईडा ग्रामवासी पालाखेमुंड स्थित आर सीतापुर कोविड हस्पिटाल घेराव करते जो तीन घंटार अधिक समय धरी ग्रामवासी हस्पिटाल सम्मुखें घेरी रही है मृतदेह को न देखा जाए हस्पिटाल सम्मुखर जीवे ना बोली जिद्र बसते किंतु पुलिस अधिकारी आसी से सहित आलोचना करते वर्तमान परिस्थिति कौन जहां आम प्रतिनिधि विस्तृत भाव सूचना दे आहते पद्मश्री राधामोहन भुवनेश्वर एक घर हस्पिटाल चिकित्साधीन अवस्था तांकर देहांत होइछे नुआगढ़ में खाली पड़ा जमीरे जैविक चाष कर आनी पर आज सत्यनगर श्मशान दिगला गार्ड अफ अनर
ପୂର୍ବରୁ ସେ ରାଜ୍ୟର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଧାମୋହନଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି, ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ବିଶେଷ ଭାବରେ ଜୈବିକ ଚାଷ ମାଧ୍ୟମରେ ତାଙ୍କ ଦ୍ୱାରା ଅଣାଯାଇଥିବା ପରିବର୍ତ୍ତନ ତଥା ପରିବେଶ ସୁରକ୍ଷା ପାଇଁ ତାଙ୍କର ପ୍ରତିବଦ୍ଧତା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପରି ରାଧାମୋହନଙ୍କ ବିୟୋଗରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। 2020ରେ ରାଧାମୋହନଙ୍କୁ ମିଳିଥିଲା ପଦ୍ମଶ୍ରୀ। ସମ୍ଭବ ନାମକ ଏକ ସଂଗଠନ ଜରିଆରେ ସେ ଜୈବିକ କୃଷିର ଏକ ନିଆରା ଆନ୍ଦୋଳନ ଆରମ୍ଭ କରିଥିଲେ। ବୁଲେଟିନ୍ରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ରାଜ୍ୟ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା। କେନ୍ଦ୍ର ସରକାର 2011-22 ଖରିଫ ବିପନ୍ନ ଋତୁ ପାଇଁ ଧାନ ସମେତ ଅଣଧାନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ସାଧାରଣ ମାନର ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶା ମୁଖ୍ୟତଃ ଏକ ଧାନ ଉତ୍ପାଦନକାରୀ ରାଜ୍ୟ ହୋଇଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗତବର୍ଷଠାରୁ ମାତ୍ର 62 ଟଙ୍କା ବୃଦ୍ଧି ରାଜ୍ୟର ଚାଷୀଙ୍କ ହିତରେ ସାହାଯ୍ୟ କରିବ ନାହିଁ। ଧାନର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ଅନ୍ୟ କ୍ଷେତ୍ରରେ ହେଉଥିବା ଆୟ ବୃଦ୍ଧିକୁ ସମତାଳ ଦେଇ କୃଷକମାନଙ୍କ ଆୟ ବୃଦ୍ଧି ହେବା ଆବଶ୍ୟକ। ଏମଏସପି ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନ୍ୟୁନ୍ୟ ଦେଢ଼ ଗୁଣ କରିବାକୁ ସୁପାରିଶ କରିଛନ୍ତି। ଆଉ ଏହିସବୁ କଥାକୁ ବିଚାରକୁ ନେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୱିଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ବିଧାନସଭାରେ 2017 ମସିହା ଏବଂ ପୁନର୍ବାର 2018 ମସିହାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହାଦ୍ୱାରା ଚାଷୀମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଯୁକ୍ତିଯୁକ୍ତ ମୂଲ୍ୟ ପାଇପାରିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରାଗଲେ ଚାଷୀମାନେ 25% ଲାଭ ପାଇପାରିବେ। ଧାନର ସହାୟକ ମୂଲ୍ୟରେ ଏହି ମାମୁଲି ବୃଦ୍ଧି ଚାଷୀମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଅଣଧାନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଧାନର ଯେଉଁ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଗ୍ରେଡ୍ ଏ ଧାନର ଏମଏସପି 1960 ଟଙ୍କା ବୃଦ୍ଧି କରାଯାଇଛି, ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ, ଇଏ ମାମୁଲି ବୃଦ୍ଧି। ତେଣୁକରି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାରକୁ ନ ନେବେ, ଅନ୍ୟାନ୍ୟ ପ୍ରଦେଶ ସାଥିରେ ହିସାବ କରିବେ, ତାହେଲେ ବିଶେଷ କରି ଚାଷୀ ଉପକୃତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ 1293 ଟଙ୍କା ହିସାବକୁ ନେଇ ସର୍ବନିମ୍ନ 1940 ଟଙ୍କା ସ୍ଥିର କରିଛନ୍ତି, ଯେଉଁଟାକି ଆମର ଏମ୍ଏସ୍ ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନ୍ୟୁନ ଦେଢ଼ ଗୁଣ କରିବାକୁ ସୁପାରିଶ କରିଛନ୍ତି। କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇ ଜବାବ ରଖିଛି ବିଜେପି। ପ୍ରେସମିଟ୍ କରି ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ କହିଛନ୍ତି, କେନ୍ଦ୍ର ସରକାର ଯେତିକି ଧାନର ସହାୟକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ଓଡ଼ିଶାର ଚାଷୀ ସେତିକି ପାଇବା ଆବଶ୍ୟକ।
ଅନେକ ସ୍ଥାନରେ ବିଭିନ୍ନ ଆଳ ଦେଖାଇ କ୍ୱିଣ୍ଟାଲ ପିଛା 5-7 କେଜି କାଟି ଦେଉଛନ୍ତି। ରାଜ୍ୟରେ ଏକ ରାକେଟ୍ ଚାଲିଛି। ପ୍ରଥମେ ଧାନ ମଣ୍ଡିରୁ କିପରି ସମସ୍ତ ଚାଷୀଙ୍କ ଧାନ ଉଠିବ ତାର ବ୍ୟବସ୍ଥା କରାଯାଉ ଏବଂ କେନ୍ଦ୍ର ସରକାର ଯାହା ମୂଲ୍ୟ ଧାର୍ଯ୍ୟ କରିଛନ୍ତି ତାହା ଚାଷୀ ସମ୍ପୂର୍ଣ୍ଣ ରୂପେ ପାଉ। ନିଜେ ମୁଁ ଖୋଲା ମନରେ କହୁଛି, ଆହ୍ୱାନ କରୁଛି ବିଜେଡ଼ିକୁ, ବିଜେଡ଼ି 1940 ଟଙ୍କା ମିନିମମ୍ ଚାଷୀଙ୍କୁ ଦେଉଛି ଧାନ, ସବୁ ଧାନ କିଣୁ, ଓଡ଼ିଶାର ସବୁ ଧାନ କିଣିବାର, ଯେଉଁ ବଡ଼ ହୃଦୟ ମନରେ ଧାନ କିଣୁ। ପଇସା ଲୋନ୍ ମୁଁ ବ୍ୟାଙ୍କରୁ 12,000 କୋଟି ଟଙ୍କା ଋଣ କରୁଥିଲି, ଆହ୍ଲାବାଦ ବ୍ୟାଙ୍କ ୟୁନିଅନ୍ ବ୍ୟାଙ୍କରୁ ମୁଁ ବି ଧାନ ଲୋନ୍ କରିକି ଧାନ କିଣୁଥିଲି, ମାର୍ଚ୍ଚ ମାସ ସୁଝୁଥିଲି। ଧାନ କିଣନ୍ତୁ, 860 କୋଟି ଟଙ୍କା ମୁଁ ଲାଭ କରୁଥିଲି ବର୍ଷକୁ, 2% କମିଶନ। ସବୁ ସଂସ୍ଥାମାନେ ଭଲ ଥିଲେ, ଯିଏ ଧାନ କିଣୁନଥିଲା କୋଅପରେଟିଭ ସୋସାଇଟି 1% ଧାନ, ତାକୁ ଦେଇଛି ସରକାର 100% ଧାନ କିଣିବାକୁ। ଯେ ମୋ ବେଳେ ଗୋଟିଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯିଏ 1% ଧାନ କିଣିବ, ତାକୁ ଗଭର୍ଣ୍ଣମେଣ୍ଟ ଦେଇଛି ଧାନ କିଣିବାକୁ। ଆଉ ସେଥିରେ ବ୍ୟାପକ ଦୁର୍ନୀତି ହେଉଛି, ଆଉ ଯେଉଁ ସେକ୍ରେଟେରୀମାନେ ଅଛନ୍ତି, ଯେଉଁମାନେ ସେକ୍ରେଟେରୀ ସେ ପଇସା ଦେଇ ନେଇକି, ତାଙ୍କ ସେକ୍ରେଟେରୀ ଯିଏ ଅଛନ୍ତି 12 ବର୍ଷ ଭିତରେ କେତେ କୋଟି ଟଙ୍କା ପ୍ରପର୍ଟି କରିଛନ୍ତି, ଆକାଉଣ୍ଟରେ କେତେ ଟଙ୍କା ଅଛି, ତାଙ୍କ ସୋସାଇଟି ସେକ୍ରେଟେରୀ ସୋସାଇଟି ପ୍ରେସିଡେଣ୍ଟମାନେ ଆକାଉଣ୍ଟ ଦେଇ ଦେଉଛି। ତାପରେ ସେମାନେ କ'ଣ ସରକାରଙ୍କୁ ଦେଇଛନ୍ତି, ମନ୍ତ୍ରୀଙ୍କୁ ଦେଇଛନ୍ତି, ତା ହିସାବପତ୍ର ପରେ କରିବେ। ଧାନ କିଣାରେ 1940 ଟଙ୍କା ସରକାର ଦିଅନ୍ତୁ, ନିଲାମରେ ଧାନ କିଣନ୍ତୁ, ରେଟ୍ କେମିତି ବଢ଼ିବନି ଆମେ ଦେଖିବା, ସବୁ ଧାନ କିଣନ୍ତୁ ସରକାର। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ଆଉ ଏକ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଜଷ୍ଟିସ୍ ଏସ୍କେ ପାଣିଗ୍ରାହୀ ଜାମିନ ମଞ୍ଜୁର କରିଛନ୍ତି, ପରେ ଏବେ ପ୍ରଦୀପ ପାଣିଗ୍ରାହୀ ଜେଲ୍ରୁ ମୁକୁଳିବା ନେଇ ପଥ ପରିଷ୍କାର ହୋଇଛି। ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ମାମଲା ସମେତ 5ଟି ମାମଲାରେ ଜାମିନ ପାଇଥିଲେ। 2020 ଡିସେମ୍ବର 3 ତାରିଖରେ ସେ ଗିରଫ ହୋଇଥିଲେ। ତେବେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମକଦ୍ଦମା ଲଢୁଥିଲେ। ଆଜି ଅଶୋକ ପରିଜା ସରକାରୀ ଓକିଲ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେରାଙ୍କ ନାଁରେ ଆସିଲା କୋଭିଡ୍ ନିୟମ ଉଲ୍ଲଙ୍ଘନର ଅଭିଯୋଗ। ପ୍ରଶାନ୍ତଙ୍କ ଜନ୍ମଦିନର ଭିଡ଼ିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ଜଣେ ବିଧାୟକଙ୍କର ଏପରି କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। କରୋନା କହରେ ସାରା ଦେଶ ଆତଙ୍କିତ ଥିବାବେଳେ ଖୋଦ୍ ଶାସକ ଦଳର ବିଧାୟକ ପ୍ରଶାନ୍ତ ବେରାଙ୍କ କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୁଣିଥରେ ଫେରିବା ସେହି ଖବରକୁ। ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଛି। ଆଉ ଏକ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଏସ୍କେ ପାଣିଗ୍ରାହୀ ଜାମିନ ମଞ୍ଜୁର କରିଛନ୍ତି, ଫଳରେ ଏବେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ରୁ ମୁକୁଳିବା ନେଇ ପଥ ପରିଷ୍କାର ହୋଇଛି। ଏ ବାବଦରେ ସିଧାସଳଖ ଆଲୋଚନା କରିବା ଆମ ପ୍ରତିନିଧି ପୀତାମ୍ବର ନାହକ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ପୀତାମ୍ବର, ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଛି ବର୍ତ୍ତମାନ, ତାଙ୍କୁ ଫଳରେ ଏବେ ପ୍ରଦୀପ ପାଣିଗ୍ରାହୀ ଜେଲ୍ରୁ ମୁକୁଳିବା ନେଇ ପଥ ପରିଷ୍କାର ହୋଇଛି, ଏକଥା କୁହାଯାଇପାରେ କି? ଦେଖନ୍ତୁ, ଗୋଟେ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଦଳରୁ ବହିଷ୍କାର ହେଲେ, ଯେତେବେଳେ ଜନବିରୋଧୀ କାର୍ଯ୍ୟକୁ ନେଇକି ସେ ବେଶ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ବହିଷ୍କାର ହେବା ପରେ ପରେ ତା ପରବର୍ତ୍ତୀ ସମୟରେ ଆପଣ ଜାଣନ୍ତି ଯେ ତାଙ୍କ ଉପରେ କେମିତି ମାମଲା ପରେ ମାମଲା ଛନ୍ଦି ଦିଆଗଲା। ବିଶେଷ କରିକି ଟାଟା ମୋଟର୍ସ ଠକେଇ ନାଁରେ, ଯେମିତିକି ଆଉ ଜଣଙ୍କୁ ଭିତ୍ତି କରିକି, ଯେମିତିକି ଅଭୟ ପାଠକ, ଆକାଶ ପାଠକ, ସର୍ବେଶ୍ୱର ରାଓ, ଏ ସମସ୍ତଙ୍କୁ ସାକ୍ଷୀ ପ୍ରମାଣକୁ ନେଇକି ସେମାନେ ଦେଖିଛନ୍ତି କିଏ ଚାହିଁରେ ସଂଶ୍ଳିଷ୍ଟ ଅଛନ୍ତି। ଏସବୁକୁ ନେଇକି ପ୍ରଦୀପ ପାଣିଗ୍ରାହୀ ନାଁରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରାହେଲା। ସର୍ବମୋଟ 6-6ଟି ମାମଲା ରୁଜୁ କରାହେଲା, ବିଶେଷ କରିକି ଦୋଳନ୍ଥରା ଥାନା ଏବଂ ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା। ଏ ସବୁ କେସ୍କୁ ଯଦିଓ ଦେଖିବା, ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପୂର୍ବରୁ ପାଞ୍ଚଟି ମାମଲାରେ ଯେମିତିକି ତାଙ୍କୁ ଜାମିନ ମିଳିସାରିଥିଲା, କିନ୍ତୁ ଆଉ ଗୋଟିଏ କେସ୍ ରହିଥିଲା, ଯେମିତିକି ସେଇ ଟାଟା ନାମରେ ଠକେଇ ମାମଲା କଥା କହିବା, ବର୍ତ୍ତମାନ ସମୟରେ ଆଉ ଗୋଟିଏ କେସ୍ରୁ ମଧ୍ୟ ତାଙ୍କୁ ଜାମିନ ମିଳିଛି। ତ ବର୍ତ୍ତମାନ ପଥ ପରିଷ୍କାର ହୋଇଛି ସତ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ସମସ୍ତଙ୍କ ମନରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ଯେତେବେଳେ ଶାସକ ଦଳରେ ରହିଥିଲେ, ସେ ଯେତେବେଳେ ରାଜନୈତିକ ଦଳରେ ରହିଥିଲେ,
ସେତେବେଳେ କାହିଁକି କିଏ ମଧ୍ୟ ତାଙ୍କ ବିରୋଧରେ କୌଣସି ପ୍ରକାର ମାମଲାଟେ ଦେଉନଥିଲେ ଯଦି ସେ ଜନ ବିରୋଧୀ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ହଠାତ୍ କାହିଁକି ଏମିତି ଗୋଟିଏ ପରେ ଗୋଟିଏ ମାମଲା ତାଙ୍କୁ ଛନ୍ଦି ଦିଆଯାଉଛି ଏବଂ ସେ ଜନ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ବହିଷ୍କାର କରାଗଲା, ତ ଏଇ ମାମଲା ପଛରେ କଣ ରହିଛି? କାହିଁକି ନା ନିବେଦିତ ଆପଣ ଜାଣନ୍ତି ଯେତେବେଳେ ତାଙ୍କୁ ଗୋଟିଏ ପରେ ଗୋଟିଏ ଶୁଣାଣି ହେଉଛି ତାଙ୍କୁ ହଠାତ୍ ବେଲ୍ ମଧ୍ୟ ମିଳିଯାଉଛି, ତ ଏଇ ବେଲ୍ ମିଳିଯାଉଛି ତା ଅର୍ଥାତ୍ କେସ୍ର କଣ କୋଉଠି ନା କୋଉଠି କିଛି ଖୁଣ ରହୁଛି, ଯେ ଯେଉଁଭଳି ଭାବରେ ଯୋଉ ଠକେଇ ମାମଲା ତାଙ୍କ ବିରୋଧରେ କରାଯାଉଛି ସେଥିରେ କିଛି ସତ୍ୟତା ବା କମ୍ ରହୁଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟେ ବଡ ପ୍ରଶ୍ନବାଚୀ, ହୁଏତ ତାଙ୍କର ପ୍ରଶଂସକ ମୁହଁ ଖୋଲୁ ନାହାନ୍ତି, କିନ୍ତୁ ସମସ୍ତେ ପ୍ରଶ୍ନ ଉଠାଇବା ସ୍ୱାଭାବିକ ହେଇଯାଇଛି ଯେ ଏମିତି ଛଅଟି ମାମଲାରେ ଯଦି ଯଥାଶୀଘ୍ର ଏମିତି ଯଦି ତାଙ୍କୁ ବେଲ୍ ମିଳିଯାଉଛି ତେବେ ଏଇ ମାମଲାର ଭେଲୁ ବା କଣ ରହୁଛି, କାହିଁକି ତାଙ୍କ ଉପରେ ଏମିତି ଗୋଟିଏ ପରେ ଗୋଟିଏ ମାମଲା ଛନ୍ଦି ଦିଆଯାଉଛି? ନିବେଦିତା ପିତାମ୍ବର, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ତାଙ୍କ ବିରୋଧରେ ଛଅଟି ମାମଲା ରହିଛି, ପୂର୍ବରୁ ପାଞ୍ଚଟିରେ ତାଙ୍କୁ ଜାମିନ ମିଳିସାରିଛି, ପୁଣି ଏକ ମାମଲା ରହିଥିଲା ଯେଉଁଥିରେ କି ଆଜି ତାଙ୍କୁ ଜାମିନ ମିଳିଛି, ତେବେ ପିତାମ୍ବର ବାରମ୍ବାର ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି ସୁଜାତା ଯେ ତାଙ୍କ କହିବା କଥା ଯେ କୋଟା କୋଟି ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି, ବାସ୍ତବିକ ଯଦି ତାଙ୍କ କଥା ସତ ହୁଏ ଏବଂ ଏ କଥା ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇନଥିଲେ, ଯେତେବେଳେ ତାଙ୍କୁ ଜେଲ୍କୁ ପଠାଯାଇନଥିଲା, ସେ ପୂର୍ବରୁ ସେ କହୁଥିଲେ ଅନେକ ଏଭଳି କଥା ରହିଛି, ସେ ଯଦି ଆସନ୍ତି ସେ ଗୁମର ଖୋଲିବେ, କୋଟି ନା କୋଟି ଗୋଟେ ବଡ଼ ଷଡ଼ଯନ୍ତ୍ରର ସେ ପର୍ଦ୍ଦାଫାଶ କରିବେ, ଗୋଟେ ବଡ଼ ଗୁମର ଖୋଲିବ ସରକାରଙ୍କର, ଏ କଥା କୁହାଯାଇପାରେ କି ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁକୁଳା ଯାଉଛି? ନିବେଦିତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଭବିଷ୍ୟତକୁ ନେଇକି ଆଗାମୀ ସମୟରେ ହୁଏତ ଜଣା ପଡିବ ପ୍ରଦୀପ ପାଣିଗ୍ରାହୀଙ୍କର ଆଭିମୁଖ୍ୟ କାହିଁକି ରହିବ, କାହିଁକି ନା ସେ ଯେତେବେଳେ ଗଞ୍ଜାମ ଜିଲ୍ଲାର ଗୋଟେ ବଡ ସକ୍ରିୟ ରାଜନେତା, ମଧ୍ୟ ଦୀର୍ଘ ସମୟ ଧରିକି ରାଜନୀତି କରିକି ଆସିଛନ୍ତି, ବିଶେଷ କରିକି ଶାସକ ଦଳରେ ରହିଛନ୍ତି, ତ ବର୍ତ୍ତମାନ ସମୟରେ ତାଙ୍କର ପତ୍ନୀ ଯେମିତି ଅଭିଯୋଗ କରୁଥିଲେ ଏବଂ ସେ ମଧ୍ୟ ଯେତେବେଳେ ଯେ ଦଳରୁ ବହିଷ୍କାର ହେଲେ ଗଣମାଧ୍ୟମ ସାମ୍ନାରେ ଆପଣ ଜାଣନ୍ତି ଘଣ୍ଟା ଘଣ୍ଟା ସମୟ ଧରିକି ସରକାରଙ୍କର ବିରୋଧୀ ମନ୍ତବ୍ୟ ହେଉ କିମ୍ବା ରାଜ୍ୟର ଯୋଉ ସୁଦୃଢ଼ ଭିତ୍ତିଭୂମି କଥା କହିବା, ଗଞ୍ଜାମ ଜିଲ୍ଲାର ରାଜନୈତିକ ହଟଚମଟକୁ ନେଇକି, ଦଳୀୟ କନ୍ଦଳକୁ ନେଇକି, ସବୁ କଥାରେ ପ୍ରଦୀପ ପାଣିଗ୍ରାହୀ ନିଶ୍ଚିତ ଭାବେ ଗଣମାଧ୍ୟମରେ ଘଣ୍ଟା ଘଣ୍ଟା ଧରିକି ମୁହଁ ଖୋଲିଛନ୍ତି, ତ ୟାକୁ ନେଇକି ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହେବା, ଏ ଗୋଟେ ସନ୍ଦେହ ଘେରକୁ ସୃଷ୍ଟି ହେଉଛି କୋଉଠି ନା କୋଉଠି। ତା ପରବର୍ତ୍ତୀ ସମୟ କଥା ଯଦି କହିବା, ସେ ଯେତେବେଳେ ଜେଲ୍କୁ ଗଲେ, ଜେଲ୍କୁ ଗଲା ପରେ ତାଙ୍କର ପତ୍ନୀ କିଛିଟା ଅଭିଯୋଗ ଆଣିଲେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଚୁପ୍ ରହିଛନ୍ତି। ଯେତେବେଳେ ବ୍ରହ୍ମପୁର ଏସ୍ଟିଜିଏମ୍ ଜେଲ୍କୁ କୋର୍ଟକୁ ସେ ଆସିଥିଲେ ପ୍ରଦୀପ ପାଣିଗ୍ରାହୀ, ସେତେବେଳେ ମଧ୍ୟ କହିଥିଲେ ୱେଟ୍ ଆଣ୍ଡ ୱାଚ୍, ଆଗକୁ କଣ ହଉଛି ଆପଣମାନେ କେବଳ ଦେଖନ୍ତୁ। ଆଉ ଏଭଳି ଭାବରେ ଜଣେ ରାଜନୀତିକୁ ଯଦି ରାଜନୀତି ନେତାକୁ ଯଦି ସେ ନିଜ ବିଧାୟକ ଭାବରେ ନିଜ ଲୋକଙ୍କର ସେବା କରିପାରୁନି, ଜେଲ୍ ଭିତରେ ରହୁଛନ୍ତି, ତାଙ୍କୁ ଫସାଇ ଦିଆଯାଉଛି, ସେ ବାରମ୍ବାର ଏମିତି ଅଭିଯୋଗ କରି ଆସୁଛନ୍ତି, ତ ଆଗକୁ ଜଣା ପଡିବ ସେ ଯଦିଓ ଜେଲ୍ରୁ ବାହାରି ଆସନ୍ତି ବା ପଥ ପରିଷ୍କାରର ଯୋଉ କଥା ଆସୁଛି ଯଦି ତାହା ହୁଏ, ତେବେ ନିଶ୍ଚିତ ଭାବରେ ଆଗାମୀ ସମୟରେ ତାଙ୍କର ରାଜନୈତିକ ରଣଭୂମି, ରାଜନୈତିକ ଯୋଉ ଗ୍ରାଉଣ୍ଡରେ ତାଙ୍କର ଯୋଉ ପରିପକ୍ୱ ଅବସ୍ଥା ରହିଥିଲା, ସେ କେମିତି ଏହାକୁ ସୁଦୃଢ଼ କରିବେ ବା ଆଗକୁ କଣ ତାଙ୍କର ଆଭିମୁଖ୍ୟ ରହିବ ତାହା ମଧ୍ୟ ଆସ୍ତେ ଆସ୍ତେ ସ୍ପଷ୍ଟ ହୋଇଯିବ। ଆଗକୁ ଅଭିମୁଖ୍ୟ କଣ ରହିବ ତା ଉପରେ ତ ଯଦିଓ ନଜର ରହିଛି ପିତାମ୍ବର, ଆପଣ ଯେମିତି କହୁଥିଲେ ଯେ ତାଙ୍କ ନାଁରେ ଛଅଟି ମାମଲା ରହିଛି, ବାରମ୍ବାର ତାଙ୍କୁ କେମିତି ବେଲ୍ ଦିଆଯାଉଛି, ଯଦି ପ୍ରକୃତରେ ସେ ତାଙ୍କ ବିରୋଧରେ ଏତେ ମାମଲା ରହିଛି, ସେ ଯଦି ପ୍ରକୃତରେ ଦୋଷୀ, ବେଲ୍ କେମିତି ମିଳୁଛି ତାଙ୍କୁ? ତାଙ୍କ ପତ୍ନୀ ଯାହା ଅଭିଯୋଗ ଆଣୁଥିଲେ ଏସବୁ ଅଭିଯୋଗ ଭିତ୍ତିହୀନ, ଏ କଥା କୁହାଯାଇପାରେ? ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ମାମଲା ଯେତେବେଳେ ହେଲା, ଆମେ ମଧ୍ୟ ସେଇ ଟାଟା କଲୋନୀ ଯାଇଥିଲୁ, ସେଇ ଅଞ୍ଚଳ ମଧ୍ୟ ବୁଲିଥିଲୁ, ଲୋକମାନେ ଆଗକୁ ଆସିକି ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏମିତି କଣ ହେଲା ଯେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହେଲା? ଆମେ ଏଇଥିପାଇଁ ଏ କଥା କହୁଛୁ, ଗୋଟେ ସାଧାରଣ ଲୋକଙ୍କୁ ଯେତେବେଳେ ପଚରାଯାଏ, ସେ ସେତେବେଳେ କୁହେ ଜଣେ ରାଜନୈତିକ ଲୋକ କେବେ ମଧ୍ୟ କମ୍ ସମୟ ରହିନଥାଏ, ସେ ଦୀର୍ଘ ସମୟ ଧରିକି ରହିଥାଏ। ଯେତେବେଳେ ଯଦିଓ ସେ ଟାଟା ନାଁରେ ଠକେଇ ଅଭିଯୋଗରେ ସମ୍ପୃକ୍ତି ଅଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି କରୁନଥିଲେ? ସେ ଶାସକ ଦଳରେ ରହିଥିଲେ କି ଏଇ ଭୟ ଭିତରେ ସେମାନେ କରୁନଥିଲେ କି? ବର୍ତ୍ତମାନ ଯେତେବେଳେ ଜନ ବିରୋଧୀର ଆଖ୍ୟା ତାଙ୍କୁ ଦିଆଗଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଲୋକ ଏମିତି ଅଭିଯୋଗ ଆଣିଲେ, କିଏ କହିଲେ ଆମର ପୁଅ ନାଁରେ ଟଙ୍କା ଖାଇଦେଇଛନ୍ତି ଟାଟାରେ ଚାକିରି କରାଇଦେବା ନାଁରେ, କିଏ କଣ ମନ୍ତବ୍ୟ ଦେଲେ, ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ ଯେତେବେଳେ ଗୋଟିଏ ଅଭିଯୋଗର ବେଲ୍ ଶୁଣାଣି ହଉଥିଲା, ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଅଭିଯୋଗ ତାଙ୍କ ପଛରେ ଲାଗି ପଡୁଥିଲା, ତ ଏସବୁକୁ ନେଇକି ତାଙ୍କର ସ୍ତ୍ରୀ ମଧ୍ୟ କିଛି ପ୍ରତିକ୍ରିୟା ଦେଇଥିଲେ, ପ୍ରଥମ କେସ୍ରେ କିଛି ପ୍ରତିକ୍ରିୟା ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ, ଏହା ଗୋଟେ ଫସାଇବା ପାଇଁ ଗୋଟେ ଉଦ୍ୟମ, ଯେହେତୁ ସେ ମୁହଁ ଖୋଲୁଛନ୍ତି
ତାକୁ ନେଇକି ଏଭଳି ଭାବରେ ଗୋଟେ ପ୍ରତିକ୍ରିୟା ଆସୁଛି। ତ ଏସବୁକୁ ନେଇକି ବର୍ତ୍ତମାନ ସମୟରେ ବିଶେଷ କରିକି ଗଞ୍ଜାମ ରାଜନୀତିରେ ଗୋଟେ ବଡ଼ ପାଲଟ ପାଲଟ ହେଉଛି ଯେ ଯେଉଁଭଳି ଭାବରେ ଏଇ କଥାକୁ ନେଇକି ଜଣେ ଏତେ ବର୍ଷର ଅଭିଜ୍ଞପୂର୍ଣ୍ଣ ରାଜନୀତିଜ୍ଞ ପଛରେ ଏମିତି ଗୋଟିଏ ଗୋଟିଏ ମାମଲା ରୁଜୁ କରିବା, ଆଜି ପର୍ଯ୍ୟନ୍ତ ଚୁପ୍ ରହିବା, ଏବେ ବର୍ତ୍ତମାନ କଣ ହେଲା, ଏମିତି ଏ ସବୁ ପ୍ରଶ୍ନ ଘେରରେ ବର୍ତ୍ତମାନ ଅଛି। ତ ନିଶ୍ଚିତ ଭାବେ ହୁଏତ ଆଗକୁ, ଯଦିଓ ସେ ବର୍ତ୍ତମାନ ସମୟରେ ମଧ୍ୟ ସର୍ତ୍ତମୂଳକ ଜାମିନ ରହିଛି, ତାଙ୍କ ପୂର୍ବରୁ ମଧ୍ୟ ଗୋଟେ ଜାମିନ। ବହୁତ ବହୁତ ଧନ୍ୟବାଦ। ଆଗାମୀ ଆଭିମୁଖ୍ୟ କଣ ହେଉଛି, ପ୍ରଦୀପ ପାଣିଗ୍ରାହୀଙ୍କର ଆଗାମୀ ସ୍ଥିତି କଣ ହେଉଛି, ତା ଉପରେ ନଜର ରହିବ। ଏବଂ ଯାହା ତାଙ୍କ ପତ୍ନୀ ଅଭିଯୋଗ ଆଣୁଥିଲେ ଯେ ଏହା ପ୍ରକୃତରେ ସତ ନା ଇଏ ଗୋଟେ ବଡ ଷଡ଼ଯନ୍ତ୍ର, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବେତାମ୍ବ ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ପଦ୍ମଶ୍ରୀ ରାଧାମୋହନଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ବି ଦୁଃଖ ପ୍ରକାଶ କରିଛନ୍ତି। ପଦ୍ମଶ୍ରୀ ରାଧାମୋହନଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ବି ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମିତିକି ବିଶ୍ୱଭୂଷଣ ହରିଚନ୍ଦନ ଯିଏ ରହିଛନ୍ତି ରାଜ୍ୟପାଳ, ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏବେ ଯାହା ସୂଚନା ରହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ପଦ୍ମଶ୍ରୀ ରାଧାମୋହନଙ୍କ ଦେହାନ୍ତ ଖବର ପାଇ। ସମୟ ସରିଛି, ବୁଲେଟିନ୍ କୁ ଏ ସରିଛୁ, ବିଦାୟ ଦିଅନ୍ତୁ, ନମସ୍କାର।